ଏ ଦୁନିଆର ସବୁଠୁ ଫାଲତୁ କାମ କଣ ଜାଣିଛ? ଜାଣିନ? ଶୁଣ। ଦୁନିଆର ସବୁଠୁ ଫାଲତୁ କାମ ଆଉ ସବୁଠୁ ବାହ୍ୟାତ କାମ। ମାନେ ସେ ଭାଇଙ୍କ ନାଁ କ'ଣ ତ ମୋ ମନେ ପଡ଼ୁନି, କିନ୍ତୁ ତାଙ୍କ ଭିଡ଼ିଓ ଯେତେବେଳେ ଦେଖିଲି ନା, ମୁଁ ହସି ହସି ମୋ ପେଟ ଦରଜ ହେଇଯାଉଛି। ଯେକୌଣସି ଭିଡ଼ିଓ, ତାଙ୍କର ଯେଉଁ ଭିଡ଼ିଓ ଦେଖିଲେ, ମାନେ ତାଙ୍କ କଥା କହିବା, ତାଙ୍କର ମାନେ ଯେଉଁ ଶୈଳୀ, ତାଙ୍କର ଯେଉଁ ମୁହଁ ଫେସ୍, ତାଙ୍କର ଯେଉଁ ମାନେ ଆକ୍ଟିଂ, ମାନେ ଆପଣ ବି ହସି ହସିକି ଆପଣ ପେଟ ଦରଜ ହେଇଯିବ। ଆପଣ ଥରେ ଦେଖନ୍ତୁ ତାଙ୍କ ଭିଡ଼ିଓ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ହସିବେ ନିଶ୍ଚିନ୍ତ। ଦେଖନ୍ତୁ ତାକୁ। ଏ ଦୁନିଆର ସବୁଠୁ ଫାଲତୁ କାମ କଣ ଜାଣିଛ? ଜାଣିନ? ଶୁଣ। ଦୁନିଆର ସବୁଠୁ ଫାଲତୁ କାମ ଆଉ ସବୁଠୁ ବାହ୍ୟାତ କାମ ହଉଛି ଛୁଆ ଜନ୍ମ କରିବା, ଛୁଆ ଜନ୍ମ କରିବା। ମାନେ ଛୁଆ ଜନ୍ମ କରିବାଟା ଗୋଟେ ଫାଲତୁ କାମ ନା? ଏଇ କଥାଟା ତୋ ବାପାକୁ ମାକୁ କିଏ ଟିକେ କହିନଥିଲେ ଆଗେ? ଏବେ ତୁ ତୋ ବାପାକୁ ମାକୁ କଣ କହିବୁ କହ। ତମେ ଆମମାନଙ୍କୁ ଜନ୍ମ କରିକି କଣଟା ବାଳ ଉଖାଡିଛ, ମୁଁ ସବୁ ଦେଖି ସାରିଛି। ଆମ ପଛରେ ଦୟାକରି ପଡନି। ଆମେ ଛୁଆ ଇଚ୍ଛା ହେଲେ ଆମର ଛୁଆ ହବ, ଇଚ୍ଛା ନହେଲେ ହବନି ନ। ମାନେ ତୋ ଇଚ୍ଛା ହେଲେ ତୁ ଛୁଆ ଜନ୍ମ କରିବୁ? ମାନେ ତୋ ମାନେ କଣ ହାଇ ମାରିବୁ ନା ଛିଙ୍କିବୁ ନା ବିରି ବାଟିକି ଏଣ୍ଡୁରି ପିଠା ସିଝେଇଲା ଭଳିଆ କଣ? ଆଉ ରାସନ କାର୍ଡରେ ପଞ୍ଚାୟତରୁ ପିଲା ମିଳୁଛି କି? ମାନେ ଛୁଆ ଜନ୍ମ କରିବାଟା ବି ଗୋଟେ ଫାଲତୁ କାମ? ଏ ଫାଲତୁ କାମରୁ ଗୋଟେ କଥାଟେ ମନେ ପଡିଲା। ଶଳା, ଆମ ଗାଁରେ ଗୋଟେ ଆଇର 12ଟା ପିଲା, ମାନେ ସେ 12 ଥର ଫାଲତୁ କାମ କରିଛି ନା।